ନମସ୍କାର, ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣମାନଙ୍କ ଘରେ ପହଞ୍ଚିପାରିବ। ଆଜିର ବ୍ଲଗ୍ ଭିଡ଼ିଓରେ ଅଛି, ଆପଣମାନଙ୍କୁ ମୋ ବାଡ଼ି ବୁଲେଇ ନେବି। ଦେଖନ୍ତୁ, ଆମର ବାଡ଼ି କ'ଣ କ'ଣ ଲଗା ହେଇଛି ଆମ ବାଡ଼ିରେ। ଚାଲନ୍ତୁ ଦେଖିବା। ଆସନ୍ତୁ, ଆମ ବାଡ଼ି ଦେଖିବା। ପ୍ରଥମେ ଆମ ଶାଗ ତଳାଟିକୁ ଦେଖିନେବା। ଦେଖନ୍ତୁ, ଆମ ଶାଗ ତଳାର ଅବସ୍ଥା କେମିତି, ଶାଗ କେମିତି ହେଇଛି। ଏଠି ଦୁଇ ତିନି ଥର ଖିଆ ସରିଲାଣି ଆଉ ଏତିକି ହେଇଛି। ଆହୁରି ଭଲ ହେଇଥାନ୍ତା, ବର୍ଷା ପାଇଁ ଏମିତି ହେଇଛି। ଆଉ ଇଏ ଆମର ଧନିଆ ତଳା। ଯେତିକି ହେଇଛି, ଆମ ଘର ପାଇଁ ଚଳିଯିବ। ଆଉ ଇଏ ପାଳଙ୍ଗ ଶାଗଟି ବହୁତ ଦୁର୍ବଳିଆ ହେଇଛି, କାହିଁକିନା ୟାକୁ ବର୍ଷା ହିଁ ନଷ୍ଟ କରିଦେଇଛି। ଆଉ ଇଏ ଗୋଟେ ଫୁଲ ଗଛ ଆମର, ଉପରକୁ ଫୁଲ ଫୁଟିଛି ସୂର୍ଯ୍ୟମୁଖୀ ପରି। ଆଉ ପାଖରେ ଟମାଟୋ ଗଛ, ମଣ୍ଡା ଫୁଲ, ଲଙ୍କା, କୋବି। ଆଉ ତଳେ ଦେଖିପାରୁଥିବେ ତ କେତେ ଖାଲ ଆମର ବିଲ। ଏଥରକ ମାଟି ପଡ଼ିବ। ମାଟି ପଡ଼ିଲେ ଆହୁରି କିଛି ଲଗାଯିବ। କଦଳୀ ଗଛ ଅଛି, ପାଚିଲା କଦଳୀ, ପାଖରେ କଞ୍ଚା କଦଳୀ। ଆଉ କିଛି ଫଳ ବି ଅଛି। ଫଳ ଭିତରେ ଲେମ୍ବୁ ଅଛି। ଦେଖନ୍ତୁ, ଲେମ୍ବୁ ଗୋଟେ ଦେଖାଯାଉଛି, ଫାଷ୍ଟ ଅଛି ମାଡ଼େ ଦେଖାଯାଉଛି। ତା ପାଖକୁ ଜାମ୍ବୁରୋଳ ଗଛ, ବହୁତ ଛୋଟ ଗଛ, ଆର ବର୍ଷ ଜାମ୍ବୁରୋଳ ଧରିଥିଲା। ତା ପାଖକୁ ପେଢ଼ା ଗଛ, ସେ ବି ବହୁତ ଛୋଟ ମଣ ଫଳ ଦେଇଛି। ଦେଖନ୍ତୁ, ଲେମ୍ବୁ ଗଛ ଉପରେ କୁନ୍ଦୁରି ଗଛ ମାଡ଼ି ଯାଇଛି। ଏମିତି ମୋ ଘର ପାଖରେ ହିଁ ବାଡ଼ିଟେ, ଛୋଟ ବାଡ଼ି। ଛୋଟ ବାଡ଼ିରେ କିନ୍ତୁ ମୁଁ କେବେ କେଣେ ଜାଗା ରଖିନାହିଁ, ସବୁଆଡ଼େ କରିଦେଇଛି। ଆଉ ଇଏ ଆମର ନଡ଼ିଆ ଗଛ, ଇଏ ମୋ ପେଢ଼ା ଗଛ, ଲେମ୍ବୁ ଗଛ। ଆଉ ଏଇ ଅମୃତଭଣ୍ଡାଟାକୁ ଦେଖୁଥିବେ, ବହୁତ ଦୁର୍ବଳିଆ ହେଇଛି। ତା ମେରୁଦଣ୍ଡ ହାଡ଼ ହନୁ ଭାଙ୍ଗି ଦେଇଛି, ସେଥିପାଇଁ ସେ ବଢ଼ି ପାରୁନି, ବହୁତ କଷ୍ଟରେ ଯାଇଛି। ଯେତେ ଭିଟାମିନ୍, ହର୍ଲିକ୍ସ ଦେଲା ବେଳକୁ ବି ତା ଅବସ୍ଥା ଏମିତି ହେଇଛି। ଆଉ ପାଖରେ ମୋର ମନୀଷା ମାଙ୍କ ଗଛ ଅଛି, ପୂଜା ହୁଏ। ଆଉ ଇଏ ମୋର ତାଟି ପାଖରେ ଅପରାଜିତା, ନୀଳ ଅପରାଜିତା, ଅରଖ, ଧଳା ଅରଖ ବି ଅଛି। ଏଇଟା ଫୁଲ ଫୁଟି ନାହିଁ, କ'ଣ ଦେଖେଇବି ଆପଣମାନଙ୍କୁ? ଇଏ ଆମର ଗୋଟେ ମନ୍ଦାର ଗଛ। ଏମିତି 17 ପ୍ରକାର ଫୁଲ ମୋ ବାଡ଼ିରେ ଅଛି। ଏଠି ମୁଁ ବାଇଗଣ ଲଗେଇଛି ମୋ ଘର ସାମ୍ନାରେ। ଘର ସାଇଡ଼୍ରେ କିଛି, ସାମ୍ନାରେ କିଛି, ମୁଁ ଫାଙ୍କା କିଣି ଦେଇନି। ଆଉ ଏଠି ମୁଁ ବାଇଗଣ ଗଛ ଲଗେଇ ଦେଇଛି। ପାଖରେ ଟମାଟୋ ଗଛ, ବହୁତ ବି ନଷ୍ଟ ହେଇଛି। ତା ପାଖରେ ଫୁଲ, ସେପଟକୁ କଦଳୀ ଗଛ, ଏପଟେ ଗୋଲାପ ଧଳା, ତା ପାଖରେ ନାଲି ଅଛି। ଏମିତି ମୋ ଛୋଟ ବାଡ଼ି। ଏଠି ଆମର ପାଣି ଆସେ, ପାଣି ପାଇପ୍। ସେଠି ନଡ଼ିଆ ଗଛ ଅଛି। ଏମିତି ହିଁ ମୋ ଘର ବାଡ଼ି। ଆଉ ଇଏ ହେଉଛି ମୋ ଘର, ତାଜମହଲ ଘର। ତାଜମହଲ ଘର ସାମ୍ନାରେ ମୋ ବଗିଚା, ଫୁଲ, ଫଳ, ପରିବାରେ ଭର୍ତ୍ତି। ଦେଖନ୍ତୁ, ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ, ସେୟାର କରିଥିବେ। ଆପଣମାନଙ୍କ ପାଖକୁ ଆଗକୁ ଏମିତି ନୂଆ ଭିଡ଼ିଓ ଆଣିଦେବି। ଆପଣମାନେ ଆଗକୁ ମୋ ଭିଡ଼ିଓ ଦେଖିବେ। ଆଗ ଭିଡ଼ିଓରେ ନୂଆ କିଛି ଅଛି, ଆପଣମାନଙ୍କୁ ଦେଖେଇବି। ରହୁଛି, ନମସ୍କାର।